ବିଏମ୍ସି ର ଓଦା ଶୁଖିଲା ନିୟମରୁ ତୁମୂଳ କାଣ୍ଡ। ବିଏମ୍ସି ର ଓଦା ଶୁଖିଲା ନିୟମରେ ଏବେ ଛନ୍ଦି ହୋଇଯାଇଛି ବିଦ୍ୟୁତ ବିଭାଗ। ଲାଇନ ବ୍ରେକଡାଉନ କରି ବଢି ଯାଇଥିବା ଗଛ ଡାଳ କାଟି ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ଅଳିଆ ପକାଇଦେଲେ। ହେଲେ ଓଦା ଜାଗାରେ ଶୁଖିଲା ଅଳିଆ ପକାଇବାରୁ ବିଏମ୍ସି ଆସି ଅଳିଆ ସବୁ ଟେକି ନେଇ ଇଲେକ୍ଟ୍ରି ଅଫିସ ଆଗରେ ହିଁ ଢାଳି ପକାଇଲା। ଆଉ ତାପରେ ଆରମ୍ଭ ହୋଇଥିଲା ଏଇଭଳି କିଛି ତୁମୂଳକାଣ୍ଡ। ପ୍ରଥମ ଥର ଇଲେକ୍ଟ୍ରିକ ୟୁନିୟନ ଏକାଠି ହୋଇ ଅଳିଆ ହଟାଇବା ପାଇଁ ଧାରଣା ଦେଇଛି। ବିଏମ୍ସି ଆଜ୍ଞା ନଗଦା ଗଛ ଗରା ଆମର କଟାଇଥିଲା ଆଠ ଦିନ, ଆମେ ଗାଡ଼ିରେ ଉଠେଇକି ସବୁ ପକେଇଦେଲୁ, ଚାରି ଟ୍ରିପ୍ ଗଛ ହେଇଥିଲା ସବୁ ନେଇ ପକେଇଦେଲୁ। ଏବେ ନଗଦା ଗଛ ଗରା ଆଣିକି କହିଲେ କମିଶନର ନିଜେ ପଠେଇଛନ୍ତି ଆମକୁ ଏଠି ପକେଇକି ଯିବୁ, ମାନିଲେ ଆମ ଉପରେ ଅଳିଆ ଗରା ଗଦେଇ ଦେଇକି ପଳେଇଲେ। ଆଜ୍ଞା ଅଫିସ କ'ଣ ଆମେ ଲୋକ ଠିଆ ହେଲେ ଲୋକଙ୍କ ଉପରେ ପକେଇ ଗଲେ ବା, ସେ ଲେଡ଼ିସ୍ ଝିଅମାନଙ୍କୁ ନେଇ ଆସିଛନ୍ତି କହିଲେ କ'ଣ ପାଟିତୁଣ୍ଡ କଲେ ଝିଅମାନେ ଅଛନ୍ତି ବୋଲି କହି କହିଲେ, ତାଙ୍କ କାଟିରେ ଝିଅ ପାଞ୍ଚ ଛଅଟା ନେଇକି ଆସିଥିଲେ ସିକ୍ୟୁରିଟି ଝିଅ, କ'ଣ ପାଇଁ ଆମେ ଆଉ କହିପାରିବୁ, ସେ ତ ନେଇକି ଆସିଛନ୍ତି ଆମେ ଆଉ କହିପାରିବୁ। ଆଜ୍ଞା ଚନ୍ଦ୍ରଶେଖରପୁର ଇଲେକ୍ଟ୍ରିସିଆନ ଅଫିସର ଜେଇଙ୍କ କହିବା ମୁତାବକ ଆମେ ଗଛ କାଟିଲୁ, ନିଜ ଗାଡ଼ି କରି ଡମ୍ପିଂ ୟାର୍ଡରେ ବି ପକେଇ ଆସିଲୁ, ତେଣୁ ବିଏମ୍ସି ଏଥିପାଇଁ ରାଗ ଆମ ଉପରେ ସୁଝାଉଛି। ଆଉ ଆମ ଗାଡ଼ି ବାହାରି ପାରୁନି କି ସକାଳୁ ଲାଇନ୍ କଟିଥିବା ଜାଗାକୁ ଆମ ଷ୍ଟାଫ୍ ଯାଇପାରୁନାହାନ୍ତି। ସେପଟେ ଷ୍ଟାଫ୍ଙ୍କ କହିବା ଅନୁଯାୟୀ ବିଏମ୍ସିର ଯେଉଁ କର୍ମଚାରୀ ଆସିଥିଲେ ସେମାନେ ଅତି ଅଭଦ୍ର ଭଳି ବ୍ୟବହାର କରିଛନ୍ତି। ଯଦି ଏସବୁକୁ ସେହି ଗାଡ଼ି ଆସି ତୁରନ୍ତ ନ ଉଠାଏ ତେବେ ଆମେ ଧାରଣାରୁ ହଟିବୁ ନାହିଁ। ବିଦ୍ୟୁତ୍ ଗୋଟିଏ ଏମର୍ଜେନ୍ସି ସେବା ହୋଇଥିବା ବେଳେ ବିଏମ୍ସିର ଏଭଳି ମନମୁଖୀ ଶାସନ କ'ଣ ପାଇଁ? ସକାଳେ ଅଫିସ ଆସିଲା ବେଳୁ ଏଇସବୁ ମାନେ ନାଟକ ଏସବୁ ଚାଲିଛି, ମାନେ ଆମର ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଗୋଟେ ପବ୍ଲିକ ଡିପାର୍ଟମେଣ୍ଟ ସଂସ୍ଥା, ପବ୍ଲିକମାନଙ୍କ ପାଇଁ କାମ କରୁଛି ଏମର୍ଜେନ୍ସି ସଂସ୍ଥା, ଏବେ ଆମର ତିନିଟା ଫିଡ଼ର ଏବେ ବ୍ରେକଡାଉନ ସଟଡାଉନ ହୋଇକି ପଡ଼ିଛି, ଲୋକମାନେ ଏବେ ଅନ୍ଧାରରେ ଅଛନ୍ତି, ତ ଲୋକମାନେ ଲାଇନ୍ ପାଇବେ କେମିତି? ଆମ ଅଫିସ ଗାଡ଼ି ବାହାରିଲେ ଲାଇନ୍ ପାଇବେ, ଆମର ଅଫିସ ତ ଗାଡ଼ି ବାହାରି ପାରିବନି, ତା ରିଜନ୍ ହେଉଛି ବିଏମ୍ସି ଆସି ଗଛପତ୍ର ଏସବୁ ଅଳିଆ ଗଦା ସବୁ ପକେଇ ଯାଇଛି। ଆମେ ଯାହା ବୁଝିଲୁ ବିଏମ୍ସି କହିବାର କ'ଣ କି ଆମେ ଗଛପତ୍ର ଆସିକି ଆମେ ପକେଇ ରାସ୍ତାରେ ପକେଇ ଦେଇଛୁ ବୋଲି, କିନ୍ତୁ ଆମର ସପ୍ତାହେ ଭିତରେ ଚାରି ପାଞ୍ଚ ଦିନ ପୂର୍ବରୁ ଆମେ ଭିଡ଼ିଓରେ ଲାଇନ୍ ସବୁ ଗଛ ଟ୍ରି ଟ୍ରିମିଂ ହେଇଥିଲା, ଆମ ଗଛରେ ତାରରେ ଲାଗିଲେ ଯଦି ଆମ ତାର ଲାଇନ୍ କଟିଯାଏ, ତାର ଲାଇନ୍ କଟିଯାଏ ବୋଲି ଆମେ ମାନେ ଟ୍ରି ଟ୍ରିମିଂ କରୁ, ତ ଆମର ଗଛ କଟାଲା ପରେ ସବୁବେଳେ ଗଛ ସଫା ହୁଏ, ଗାଡ଼ି ଫାଡ଼ି ଲାଗି ଗଛ ସଫା ହୁଏ, ଗଛ ସଫା ହୋଇକିନା ଆମର ଡମ୍ପ ୟାର୍ଡ଼ରେ ନେଇ ପକା ହୁଏ, ତ ଏସବୁ ଯେଉଁ ଗଛ କଟାଯାଇଛି କଦଳୀ ଗଛ ଆମ୍ବ ଗଛ, ଆମର ଏ ଯେଉଁ ଗଛ କଟାଯାଇଛି ଆମର ତାରକୁ କ'ଣ କଦଳୀ ଗଛ ଲାଗିବ ନା ଆମ୍ବ ଗଛ ଲାଗିବ? ତ ଏସବୁ ଗୋଟେ ମାନେ ଇଣ୍ଟେନ୍ସନାଲି କଲାବେଳିଆ ବିଏମ୍ସି ଏସବୁ ଦେବାଶିଷ ସାହୁ ବୋଲି ଜଣେ କିଏ ଆସିଥିଲେ, ସେ ୱାର୍କର ନା ସୁପରଭାଇଜର ବି ଆମକୁ ଜଣା ନାହିଁ, ବଟ୍ ତାଙ୍କ ବିହେଭିଅର ଏତେ ଖରାପ ଆଉ ସେ ଯେଉଁ ଇଣ୍ଟେନ୍ସନାଲି ଏସବୁ କାମ କରୁଛନ୍ତି ସେଇପାଇଁ ଆମେ ବହୁତ ଦୁଃଖିତ। ଯଦି ବିଦ୍ୟୁତ ବିଭାଗ ଆଗରେ ଏଭଳି ଅଳିଆ ପକେଇ ପାରୁଛି ତେବେ ସାଧାରଣ ଲୋକଙ୍କ ଘରୁ ଅଳିଆ ନେବାବେଳେ କିଭଳି ଆଚରଣ ଯେ ନ କରୁଥିବେ ତାହା ଥରେ ଚିନ୍ତା କରନ୍ତୁ। ଏ ବର୍ତ୍ତମାନ ଯେଉଁ ଡାଳ ଆମର ଏଠି ଆସିନା ପଡ଼ିଛି ଇଲେକ୍ଟ୍ରି ଅଫିସରେ, ସେଥିପାଇଁ ମାନେ ହଇରାଣ କିଏ ହେଉଛି? କେବଳ ଆମ ଜନସାଧାରଣ ହିଁ ହଇରାଣ ହେଉଛନ୍ତି। ଏଇଟା ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ଏଇଟା ଗୋଟେ ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଯାହାକି ଗୋଟେ ମେଡ଼ିକାଲ ସାଙ୍ଗରେ ସମାନ। ବର୍ତ୍ତମାନ ସବୁ ସେସପୁର ୱାନ୍ରେ ଯେତିକ ଆମର ଡିଭିଜନ ଆସିଛି ସବୁ ସେକ୍ସନରେ ବର୍ତ୍ତମାନ ଲାଇନ୍ ଅନ୍ଧାରରେ ଅଛି, ଲାଇନ୍ ଟ୍ରିପ୍ ଅଛି, କେଉଁଠି କିଏ କହୁଛି ଭାଇ ଟ୍ରିପ୍ ଅଛି, କିଏ କହୁଛି ଭାଇ ମୋର ଲାଇନ୍ ନାହିଁ, ଭାଇ ମୋର ପେସେଣ୍ଟ ଅଛନ୍ତି, କିନ୍ତୁ ଆମ ଗାଡ଼ି ଦେଖନ୍ତୁ, ଆପଣ ନିଜେ ଆପଣଙ୍କୁ ଦେଖାଇ ଦେଉଛି ତେଲ ଗାଡ଼ି ଆଗରେ ଡାଳ ରଖିଦେବା ଯୋଗୁଁ ବର୍ତ୍ତମାନ ଆମ ଗାଡ଼ି ବି ମାନେ ଏଠୁ ଉଠିପାରୁନି। ତ ଏତେ ତାର ଆମେ କହିବା ପାଇଁ ଚାହୁଁଛୁ ଯେ ମାନେ ଏସବୁ କ'ଣ, ମାନେ ଏଠି କ'ଣ ବିଏମ୍ସି ମାନେ କ'ଣ ମନୋମୁଖୀ ଶାସନ? ତେବେ ବିଏମ୍ସି ପକ୍ଷରୁ କେହି ଏହି ଉତ୍ତର ରଖିନଥିବା ବେଳେ ଦୀର୍ଘ ପାଞ୍ଚ ଘଣ୍ଟା ଧରି ଚନ୍ଦ୍ରଶେଖରପୁର ଇଲେକ୍ଟ୍ରି ଅଫିସ ଆଗରେ ଅଳିଆ ପଡ଼ି ରହିବା, ଆଉ ଯେଉଁ କନ୍ଜ୍ୟୁମରମାନେ ଏବେ ଅନ୍ଧାରରେ ଅଛନ୍ତି ସେମାନଙ୍କୁ କେବେ ବିଦ୍ୟୁତ୍ ମିଳିବ, ଏହାର ଜବାବ ଯେ ଏବେ କିଏ ଦେବ ତାହା ହେଉଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରଧାନ ଟିଭି।